ଏହି 7ଟି ଜିଲ୍ଲା ହେଇଯାଆନ୍ତୁ ସାବଧାନ। ବର୍ଷା ପାଇଁ ସତର୍କବାଣୀ ଶୁଣାଇଲା ପାଣିପାଗ ବିଭାଗ। ରାଜ୍ୟରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଏବଂ ଆସନ୍ତାକାଲି ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ନୟାଗଡ଼ରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପାଣିପାଗ ବିଭାଗର ତାଜା ସୂଚନା ଅନୁସାରେ ଆସନ୍ତା ସପ୍ତାହରୁ ରାଜ୍ୟରେ ଶୀତ ଅନୁଭୂତ ହେବ। ଏବେ ରାଜ୍ୟରେ ଧୀରେ ଧୀରେ ଥଣ୍ଡା ଆରମ୍ଭ ହୋଇଥିବା ବେଳେ କିଛି ଦିନ ପରେ ଶୀତ ଅନୁଭୂତ ହେବ। ତେବେ ଏବେ ରାଜ୍ୟରେ ଶୁଖିଲା ପାଗ ଦେଖିବାକୁ ମିଳୁଥିବା ବେଳେ ଆଗକୁ ରାଜ୍ୟରେ କୁହୁଡ଼ି ସହିତ ଥଣ୍ଡା ଅନୁଭବ ହେବ ବୋଲି କୁହାଯାଉଛି। ତେବେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ ନାହିଁ ବୋଲି କୁହାଯାଇଛି। ଅନ୍ୟପଟେ ରାଜ୍ୟରେ 15ଟି ସହରର ତାପମାତ୍ରା 20 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ ସବୁଠାରୁ କମ୍ ବା 16 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା 16.5 ରେକର୍ଡ କରାଯାଇଛି ଏବଂ ନବରଙ୍ଗପୁରରେ 16.6 ଡିଗ୍ରୀ ରହିଛି। ବିଭିନ୍ନ ସ୍ଥାନରେ ଏବେ ଶୀତ ଅନୁଭୂତ ହେବା ଆରମ୍ଭ ହୋଇସାରିଛି। ରାତି ବେଳା ତାପମାତ୍ରା ଖସି ଯାଉଛି। ଭବାନୀପାଟଣା ଏବଂ ରାୟଗଡ଼ାରେ 17 ଡିଗ୍ରୀ, କୋରାପୁଟରେ 17.8, ବଲାଙ୍ଗୀରରେ 17.9, ସୁନ୍ଦରଗଡ଼, ଝାରସୁଗୁଡ଼ାରେ 18.2, ଅନୁଗୁଳରେ 18.6, ରାଉରକେଲାରେ 18.8, ହୀରାକୁଦରେ 19.1, ସୋନପୁର ଏବଂ ଟିଟିଲାଗଡ଼ରେ 20, ମାଲକାନଗିରିରେ ସର୍ବନିମ୍ନ ତାପମାତ୍ରା 20.5 ଡିଗ୍ରୀ ରେକର୍ଡ କରାଯାଇଛି।